Hello friends, welcome back to my channel. ମୁଁ ରୋମାଲି। ଆଜିର ଗୋଟେ ନ୍ୟୁ ରେସିପି ନେଇକି ମୁଁ ଆସିଯାଇଛି। ଆଜିର ରେସିପି ହେଉଛି ଚିଲି ପନିର। ଚିଲି ପନିର ଆପଣମାନଙ୍କୁ ପସନ୍ଦ ତ? ଆଜି ମୁଁ ବନେଇବି ମୋ ଷ୍ଟାଇଲରେ, ମାନେ ବହୁତ ଇଜିରେ ଆଉ ବହୁତ ଜଲ୍ଦି ଆପଣଙ୍କର ଏ ଚିଲି ପନିରଟି ବନିଯିବ ଆଉ ପିଲାଙ୍କୁ ତ ବହୁତ ଭଲ ଲାଗିବ। ଆଉ ରେଡ଼ି ତ ମୋ ସାଙ୍ଗରେ ଷ୍ଟାର୍ଟ କରିବା ପାଇଁ? Let's start our video. ଏଠି ମୁଁ ଫାଷ୍ଟ ପନିର ନେଇଗଲି। ପନିର ଚିଲି ପାଇଁ ତ ଫାଷ୍ଟ ପନିର ହିଁ ଦରକାର, ତ ପନିର ନେଇଯାଇଛି। ଆଉ ପନିରଟା ଟିକେ ନରମ ଥିଲା, ମୁଁ ତାକୁ ଡିପ୍ ଫ୍ରିଜ୍ କରିଦେଇଥିଲି, ତ ଏବେ ଟିକେ ପୁରା ପନିରଟା ଟାଣ ହେଇଯାଇଥିଲା। ମୁଁ ତାକୁ ଏବେ ପୁରା ସ୍ଲାଇସ୍ କରି କାଟି ନେଇଛି। ମୁଁ ଏଇଟା ମିଡ଼ିୟମ୍ ସାଇଜ୍ କରି କାଟିଛି, ଆପଣ ଚାହିଁଲେ ବଡ଼ କି ଛୋଟ କରି କାଟିପାରିବେ। ତ ଏବେ ମୁଁ ପନିରଟାକୁ ଟିକେ ସାଲୋ ଫ୍ରାଏ କରିନେବି। ଆପଣ ତାକୁ ସେମିତି କଞ୍ଚାରେ ମଧ୍ୟ ପକାଇ ପାରିବେ, କାରଣ ପନିର ତ ଯାହା ବି ଯେମିତି କଲେ ଖାଇହେବ। କିନ୍ତୁ ଯେହେତୁ ମୋତେ ଟିକେ ପନିରଟା ଭାଜିଲେ ବା ଟିକେ ସାଲୋ ଫ୍ରାଏ କରିଦେଲେ ମୋତେ ଟିକେ ଭଲ ଲାଗେ, ତ ତା କ୍ଷୀର ବାସ୍ନାଟା ପଳାଏ, ମୁଁ ସେଥିପାଇଁ ତାକୁ ଟିକେ ସାଲୋ ଫ୍ରାଏ କରିନେଉଛି। ନଚେତ୍ ଆମର ତ ସମସ୍ତେ ଏମିତି ଖାଇଦେବେ, ମାନେ ସେମିତି ପନିରକୁ କଞ୍ଚା ଖାଇଦେବେ, କିନ୍ତୁ ମୁଁ ଖାଇପାରେନି। ମୁଁ ଗୋଟେ ଅଜବ ଜନ୍ତୁ ତ, ସେଥିପାଇଁ ଖାଇପାରେନି। ଆଉ ଏବେ ପନିର ଦେଖନ୍ତୁ, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି, ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍। ଏବେ ତାକୁ ପ୍ଲେଟ୍କୁ କାଢ଼ି ନେବା ଆଉ ସେମ୍ ପ୍ରୋସେସ୍ରେ ନେକ୍ସଟ ଯାହା ବି ପନିର ଅଛି, ତାକୁ ମଧ୍ୟ ଟିକେ ସାଲୋ ଫ୍ରାଏ କରିନେବା। ଆମର ଏଠି ପନିର ଅଲମୋଷ୍ଟ ରେଡ଼ି ହେଇଗଲାଣି, ମାନେ ଚିଲି ପନିର ପାଇଁ ପନିର ପୁରା ରେଡ଼ି। ତ ତା ପାଇଁ ଆଉ ଯାହା ସାମଗ୍ରୀ ଦରକାର, ସେଟା ହେଉଛି ମେନ୍ ହେଉଛି ରସୁଣ। ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି, ଅଦାକୁ ଛୋଟ ଛୋଟ କରି କାଟି ଦେଇଛି। ଆଉ ତା ସାଙ୍ଗରେ ଏଇଠି ପିଆଜକୁ ମୁଁ ଏମିତି ଚାରି ପିସ୍ ଭଳିଆ କରିକି ତାକୁ ଛୋଟ ଛୋଟ କରିଦେଇଛି। ଆଉ ଟମାଟୋ ଆଉ କ୍ୟାପ୍ସିକମ୍, ଏଠି ରେଡ଼୍ ଆଉ ଗ୍ରୀନ୍ କ୍ୟାପ୍ସିକମ୍ ମୋ ପାଖରେ ଥିଲା, ତ ମୁଁ ତାକୁ କାଟି ଦେଇଛି। ଯଦି ୟେଲୋ କ୍ୟାପ୍ସିକମ୍ ଆପଣଙ୍କ ପାଖରେ ଥିବ, ତାକୁ ମଧ୍ୟ ଆପଣ କାଟି ନେବେ, ଜଷ୍ଟ କଲର୍ ପାଇଁ ବଢ଼ିଆ ଲାଗିବ। ତ ଏଇଟା ମୋର ପ୍ଲେଟ୍ ମାନେ ରେଡ଼ି ହେଇଯାଇଛି। ତ ଏଇଟା ହେଉଛି ମୋର ନେକ୍ସଟ ଷ୍ଟେପ୍ ପାଇଁ, କାରଣ ପନିର ଅଲମୋଷ୍ଟ ମୋର କମ୍ପ୍ଲିଟ୍। ତ ଏବେ ନେକ୍ସଟ ଷ୍ଟେପ୍ ଆମେ ଷ୍ଟାର୍ଟ କରିବା। ପନିର ସବୁ ଭାଜି ଦେଇଛି, ଏବେ ପ୍ଲେଟ୍କୁ କାଢ଼ି ନେଇଛି। ଆଉ ଯେଉଁଥିରେ ମୁଁ ପନିର ଭାଜୁଥିଲି, ସେଇ କଢ଼େଇରେ ଏବେ ମୁଁ କିଛି ଆଉ ଅଏଲ୍ ଆଡ଼୍ କରିଦେଲି। ସେଥିରେ ଏବେ ଫାଷ୍ଟ ମୁଁ ଯେଉଁ ରସୁଣ ଛୋଟ ଛୋଟ କରି କାଟିଥିଲି ଚପ୍ କରିକି, ତାକୁ ଏବେ ପକାଇ ଦେଉଛି। ଆଉ ତା ସାଙ୍ଗରେ ଯେଉଁ ଅଦାକୁ ଛୋଟ ଛୋଟ କରି କାଟିଥିଲି, ତାକୁ ମଧ୍ୟ ଏଇଥିରେ ମୁଁ ଆଡ଼୍ କରିନେବି। ତ ଅଦା ରସୁଣକୁ ଛୋଟ ଛୋଟ, ତା ଦେହରେ କଞ୍ଚା ଲଙ୍କା ଆପଣ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ କଞ୍ଚା ଲଙ୍କା ମୁଁ ପକାଇ ନଥିଲି। ଆଉ ରସୁଣ ଆଉ ଅଦାକୁ ଟିକେ ସମୟ ଭାଜିଲା ପର୍ଯ୍ୟନ୍ତ ଛାଡ଼ି ନେବେ। ରସୁଣଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲେ ହିଁ ଆପଣଙ୍କ ଚିଲିର ଟେଷ୍ଟଟା ଭଲ ଆସିବ। ଆଉ ଚିଲିରେ ଆପଣ ଟ୍ରାଏ କରିବେ ରସୁଣକୁ ଯେତେ ଫାଇନ୍ କରିକି କାଟିବେ ଆଉ ଟିକେ ଅଧିକ ପରିମାଣ କାଟିବେ। ଅଦା ଟିକେ କମ୍ ହେଲେ ଚଳିବ, କିନ୍ତୁ ରସୁଣଟା ଅଧିକ ରଖିବେ। ଆଉ ତା ସାଙ୍ଗରେ ଏବେ ମୁଁ ପକାଇଦେଲି ମୋର ଯେଉଁ ପିଆଜ କାଟିଥିଲି। ଦେଖିପାରୁଥିବେ ପିଆଜ କେଉଁ ସାଇଜ୍ରେ, କ୍ୟୁବ୍ ସାଇଜ୍ରେ କାଟିଛି। ଆଉ ବଡ଼ ବଡ଼ କରିକି କାଟିପାରିବେ ଆପଣ। ମୁଁ ଯେହେତୁ ଟିକେ ସ୍ପିଡ଼ଲି ସ୍ପିଡ଼ଲି କରୁଥିଲି, ତ ମୁଁ ସେଥିପାଇଁ ତାକୁ ଛୋଟ ଛୋଟ କରି କାଟି ଦେଇଛି, ଟିକେ ଜଲ୍ଦି ଫ୍ରାଏ ହେଇଯିବ ବୋଲି। ଆଉ ଏଇଟା ପିଆଜ ଆପଣ ଟିକେ ଜଷ୍ଟ 2 ମିନିଟ୍ ଫ୍ରାଏ କରିବେ ରସୁଣ ସାଙ୍ଗରେ, ଯେଉଁଟାକି ଫ୍ଲେଭରଟା ବି ଭଲ ଆସିବ, ବାସ୍ନାଟା। ଆପଣ ତ ଏବେ ରସୁଣ ପକଉ ପକଉ ହିଁ ତା ବାସ୍ନାଟା ବଢ଼ିଆ ଆସିବଣି। ମାନେ ମୋର ସବୁଠୁ ବେଷ୍ଟ ରେସିପି ହେଉଛି ଚିଲି। ଚିଲିର ଯେକୌଣସି ଆଇଟମ୍ ହଉ, ମୁଁ ତ ପୁରା ରେଡ଼ି ଖାଇବା ପାଇଁ, କାରଣ ଚିଲି ମୋର ସବୁଠୁ ଫେଭରାଇଟ୍। ଆଉ ଯେକୌଣସି ରେଷ୍ଟୁରାଣ୍ଟକୁ ଯାଇକି, ଯେଉଁଠିକି ଯାଏ, ମୋର ଫାଷ୍ଟ ଅର୍ଡ଼ରଟି ହିଁ ଚିଲିର ଥାଏ। ଆଉ ତ ସେ ମସରୁମ୍ର ହଉ କି ପନିରର ହଉ, କାରଣ ଚିଲିଟା ମୋତେ ସବୁଠୁ ବେଷ୍ଟ ଲାଗେ। ତ ଚିଲି ପରେ ନେକ୍ସଟ ଆଉ ଯାହା, କିନ୍ତୁ ଫାଷ୍ଟ ମୋର ପ୍ରିଫର୍ ହେଉଛି ଚିଲି। ତ ଘରେ ବି ମୁଁ ସେଇଥିପାଇଁ ଅଲମୋଷ୍ଟ ଯେତେବେଳେ ବି ସମୟ ମିଳେ ନା, ମୁଁ ଟିକେ ନାକୁ ଯାହା ବି ରୁଟି ସାଙ୍ଗରେ ଚିଲି କରିଦେଲେ ମୋର ଫଟାସ୍ କିନା ଖାଇବାଟା ରେଡ଼ି। ତ ଚିଲି ଏବେ ମୋର ଯାହା ଆଉ ବାକି ଥିଲା କ୍ୟାପ୍ସିକମ୍ ଆଉ ଟମାଟୋ, ତ ତାକୁ ମଧ୍ୟ ମୁଁ ଆଡ଼୍ କରିଦେଲି। ପୁରା ଲାଗୁଛି ନା କଲରଫୁଲ୍, ଦେଖିଲେ କେତେ ସୁନ୍ଦର ଲାଗୁଛି। ମୋତେ ଏଇ ଚିଲିର ଏଇ ଜିନିଷଟା ବେଶୀ ବେଷ୍ଟ ଲାଗେ, କାରଣ କଲରଫୁଲ୍ କଲର୍ ଖାଲି ସବଜି ସବଜି, ତା ସାଙ୍ଗରେ ଖାଇବାଟା ବି ଟେଷ୍ଟି। ଓ ତ ମୁଁ ଏଥିରେ ସେଇ ଗପୁ ଗପୁ ତା ଦେହରେ ଟିକେ ଲୁଣ ପକାଇଦେଲି ଆଉ ତା ଦେହରେ ଟିକେ ଗୋଲମରିଚ ଗୁଣ୍ଡ ଟିକେ ପକାଇ ଦେଇଛି। ଆଉ ଏବେ ମୁଁ ତାକୁ ଟିକେ ଫ୍ରାଏ କରିନେବି, ସବୁ ମସଲାକୁ ତା ଦେହରେ ମିକ୍ସ କରିନେବି। ଆଉ ଏବେ ଟିକେ ମସଲା ମିକ୍ସ ହେଇଯାଉ, କାରଣ ଆମେ ଯେହେତୁ ଚିଲି ବନାଉଛେ, ଚିଲିରେ ଦେଖିଥିବେ କୌଣସି ଭେଜିଟେବଲ୍ସ ବେଶୀ ଫ୍ରାଏ ହେଇନଥାଏ। ତ ଜଷ୍ଟ ଟିକେ ଟିକେ ଲାଗୁଥିବ ପାଟିକୁ କୁଟକୁଟ କୁଟକୁଟ, ଆଉ ସେଇଟା ବଢ଼ିଆ ଲାଗେ। ଏବେ ମୁଁ ପନିର ଆଡ଼୍ କରିଦେଲି ଆଉ ପନିରକୁ ଟିକେ ଆ ସାଙ୍ଗରେ ମିକ୍ସ କରିନେବି। ମାନେ ଏଇ ସମୟରେ ବି ମାନେ ମୋ ପାଟିରୁ ମାନେ ପୁରା ୟମ୍ମି ଲାଗିଲାଣି। ମାନେ ମୁଁ ଆଉ କହିପାରୁନି, କାରଣ ମୁଁ ସେ ମୋ ଚିଲି ଆରମ୍ଭ ହେଲା ମାନେ ହିଁ ମୋର ପୁରା ଏକ୍ସାଇଟେଡ଼, କେତେବେଳେ ସରିବ, କେତେବେଳେ ମୁଁ ଷ୍ଟାର୍ଟ କରିବି ଖାଇବା ପାଇଁ। ତ ଏବେ ମୁଁ ତାକୁ ମିକ୍ସ କରିଯାଉଛି। ଆଉ ଏବେ ଆ ଦେହରେ ସବୁ ଆଡ଼୍ କରିବା ଆମେ ମସଲା। ମସଲା ଭିତରେ ମୋର ଆସୁଛି କେବଳ ଚିକେନ୍ ମସଲା, କାରଣ ମୁଁ ଫାଷ୍ଟ ପକାଇଥିଲି ଗୋଲମରିଚ ଗୁଣ୍ଡ ଆଉ ଲୁଣ, ତା ସାଙ୍ଗରେ ଚିକେନ୍ ମସଲା, ସେତିକି, ଆଉ କିଛି ଦରକାର ନାହିଁ। ଏବେ ଆସିଗଲା ସକ୍ସର ବାରି। ସକ୍ସରେ ମୋର ପକାଇବି ଟମାଟୋ କେଚପ୍। ଏଠି ମ୍ୟାଗିର ଟମାଟୋ କେଚପ୍ ନେଇଛି। ତା ସାଙ୍ଗରେ ଏଠି ଟମାଟୋ କେଚପ୍ ସାଙ୍ଗରେ ହେଉଛି ମୋର ଚିଲି ସକ୍ସ ଆଉ ଡାର୍କ ସୋୟା ସକ୍ସ। ତ ମୁଁ ଏହାକୁ ତିନିଟାକୁ ମିଶାଇ ଦେଉଛି। ଏଇ ଯେଉଁ ମିକ୍ସଟାକୁ ଏବେ ଆମେ ଯେଉଁ ମସଲା ରେଡ଼ି ହେଇଛି, ତା ଦେହରେ ଆମେ ପକାଇଦେବା। ଆଉ ଆପଣ ଚାହିଁଲେ ଏହାକୁ ଟିକେ ମାନେ ପାଣି ଦେଇପାରିବେ, ନଚେତ ଏମିତି ପୁରା ଡ୍ରାଏ ରଖିପାରିବେ। ଚିଲି ପନିର ଯେମିତି ବି କଲେ ଟେଷ୍ଟ ଲାଗେ। ଯଦି ଆପଣ ଟିକେ ଗ୍ରେଭି ରଖୁଛନ୍ତି, ସିଏ ବି ଭଲ ଲାଗିବ। ଆଉ ଯଦି ଟିକେ ତାକୁ ମାନେ ଜଷ୍ଟ ପୁରା ଡ୍ରାଏ ଭଳିଆ ରଖିବେ, ସିଏ ବି ଭଲ ଲାଗିବ। ତ ଆପଣଙ୍କ ଇଚ୍ଛା କେମିତି କରିବେ, ସେଇଟା ଆପଣଙ୍କ ଚଏସ୍ ଅନୁସାରେ।